ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚୁଲିରେ ମଟନ୍ ଗୋଟେ ରେସିପି ନେଇ ଆସିଛି, ଚୁଲିରେ ମଟନ୍ କଷା। ଦେଖନ୍ତୁ, ମୁଁ ପିଆଜ ଏଇ ସାଇଜ୍ର କାଟିକି ଟମାଟୋ, ଲଙ୍କା, ତେଜପତ୍ର ଆଉ ସେଥିରୁ ଅଳ୍ପ କିଛି କିଛି ପକାଇ ମଟନ୍ରେ ଗୋଳେଇ ଦେଇଛି। ମସଲା ବି ମଧ୍ୟ ମୁଁ ରେଡ଼ି କରିଦେଇଛି। ଏବେ ଆମେ ଚୁଲି ଲଗେଇକି ସେଥିରେ ତସଲାରେ ଅଳ୍ପ ତେଲ ଆଉ ଚିନି ପକାଇଦେବା ଆଉ କାଟିଥିବା ପିଆଜ ମଧ୍ୟ ଆମେ ପକାଇଦେବା। କାଟିଥିବା ପିଆଜ ପକାଇଦେଲା ପରେ ଆମେ ତାକୁ ଭଲସେ ପରଜିବା। ଦେଖନ୍ତୁ, ମୁଁ ପିଆଜ ପରଜୁଛି। ତା ଦେହରେ ଲଙ୍କା, ତେଜପତ୍ର ମଧ୍ୟ ପକାଇ ଦେଇଥିଲି ଏକାବେଳକେ। ମୁଁ ତାକୁ ବର୍ତ୍ତମାନ ପରଜିବି। ପିଆଜ ମଉଳିଲା ଯାଏ ଆମେ ସେଥିରେ ପରଜିବା। ଆଉ ମସଲା ମୁଁ ରେଡ଼ି କରିକି ରଖିଦେଇଛି। ଏବେ ଆମେ ଢାଳିବା ଜିରା, ଲଙ୍କା ଆଉ ଅଦା, ରସୁଣ। ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଆଗରୁ। ଦେଖନ୍ତୁ, ମୁଁ ଏବେ ତା ଦେହରେ ପରଜି ଦେଉଛି। ତା ଦେହରେ କିଛି ଡାଳଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ମଧ୍ୟ ଏମିତି ମସଲା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମେ ତାକୁ ପରଜିବା। ଦେଖନ୍ତୁ, ମୁଁ ଭଲସେ ପରଜି ସାରିଲା ପରେ ମସଲାରୁ ପାଣି, ମସଲା ପାଣି ମରିଯିବ। ଆଉ ମସଲା ପାଣି ମରି ସାରିଲା ପରେ, ପାଣି ମରିସାରିଲା ପରେ ଆମେ ସେଥିରେ ଖଡ଼ଗପୁର ଆଉ ଲଙ୍କା ଗୁଣ୍ଡା, ଲୁଣ, ହଳଦୀ ଇତ୍ୟାଦି ଦେବା। ଆଉ ଗୋଟେ ଲୁଣ ହଳଦୀ ଦେଇକି ଆମେ ଜିରା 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 ଗୁଣ୍ଡା, ଧନିଆ ଗୁଣ୍ଡା ଇତ୍ୟାଦି ମୁଁ ସେଥିରେ ପକାଇ ଦେଇଛି। ମସଲା ପକାଇ ସାରିଲା ପରେ ଆମେ ପୁଣି ତାକୁ ମେଲ୍ଟ କରିବା। ମୁଁ ଗୋଟେ ବାଉଲ୍ରେ ଅଳ୍ପ ଆଳୁ କାଟିକି ରଖିଦେଇଛି ମଧ୍ୟ। ତାପରେ ଦେଖନ୍ତୁ, ମସଲା ହେଇଗଲା। ଆମେ ଯେଉଁ ମଟନ୍ ରଖିଛେ, ତାକୁ ଢାଳିକି ପୁଣି ପରଜି ଦେବା। ମୁଁ ମଟନ୍ରେ ଟମାଟୋ, ପିଆଜ ଆଉ ଲଙ୍କା ଆଉ ମସଲା, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ କିଛି ସମୟ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ମୁଁ ତା ଦେହରେ ତେଲ, ଲୁଣ, ହଳଦୀ ମଧ୍ୟ ପକାଇ ଦେଇଥିଲି, ଘୋଡ଼େଇକି ରଖିଦେଇଥିଲି। ଏବେ ମୁଁ ମସଲାରେ ପକାଇକି ତାକୁ ଭଲସେ ଆମେ ପରଜିବା। ଦେଖନ୍ତୁ, ଏବେ ଆମର ମଟନ୍ ଅଳ୍ପ ଅଳ୍ପ ହେଇ ଆସିଲାଣି, ପରଜା ସରିଲାଣି। ତାପରେ ମୁଁ ଗୋଟେ ବାଉଲ୍ରେ ଆଳୁ ମଧ୍ୟ କାଟିକି ରଖିଦେଇଛି। ଆଳୁ ମଧ୍ୟ ଆମେ ଏଥିରେ ମସଲା ପର ମଟନ୍ ପରଜା ସରିଲା ପରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ତା ସାଙ୍ଗେ ପରଜିବି। ଆଳୁକୁ ଭଲସେ ପରଜି ଦେବେ, ଯେମିତି ମଟନ୍ ସାଙ୍ଗରେ ମିଶିଯିବ ଆଳୁଟି। ଦେଖନ୍ତୁ, ଏବେ ଭଲସେ ପରଜା ପରଜା ହେଇଚାଲିଛି। ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇସାରିଲାଣି। ଯାହାହେଲେ ଆପଣ 15ରୁ 20 ମିନିଟ୍ ଯାଏଁ ପରଜିବେ, କଷିବେ। କଷି ସାରିଲା ପରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଆଉ ପାଣି ଦେଇ ସାରିଲା ପରେ ମଟନ୍ଟି ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ପୁଣି ଅଳ୍ପ କିଛି ପାଣି ଦେଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ, 15-20 ମିନିଟ୍ ପରେ ଆପଣ ଦେଖିବେ ଯେ ମଟନ୍ଟି ଆମର ସିଝି ଯାଇଥିବ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇଛି। ଦେଖନ୍ତୁ, ତାପରେ ମୁଁ ଟମାଟୋ ପକାଇ ନଥିଲି, ଯେହେତୁ ମଟନ୍ଟି ସିଝିବନି ବୋଲି ମୁଁ ଟମାଟୋକୁ କାଟିକି ରଖିଦେଇଥିଲି ପଛରେ। ଦେଖନ୍ତୁ, ମୁଁ ଟମାଟୋ ପକାଇକି ଏବେ ଗୋଳେଇଲି। ଆପଣମାନେ ସବୁବେଳେ ଟମାଟୋ, ଚିକେନ୍ ହେଉ ବା ମଟନ୍, ସବୁବେଳେ ପଛରେ ପକାଇବେ। ଦେଖନ୍ତୁ, ଟମାଟୋ ଆଉ ଚିକେନ୍ ପକାଇ ସାରିଲା ପରେ ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ମଟନ୍ କଷା ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ଜାଗାକୁ ନେଇକି ମଟନ୍ ଚଖେଇବା, ଦେଖିବା ବହୁତ ଟେଷ୍ଟି ଲାଗେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ମଟନ୍ ଚ୍ୟାନେଲକୁ ଖାଇ ଆସ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରି